ପଖାଳ ଖିଆ ହେବ ବୋଲି ଆଜି ସବୁ ପ୍ରିପାରେସନ ଚାଲିଛି। ଡିଶ ବନଉ ବନଉ ଦେଖିବା କୋଉ ଯାଏ ଏଇଠି ଯାଉଛି। ଏଠି ସବୁ ସରଞ୍ଜାମ ଏଠି ସଜଡ଼ା ହେଇକି ଥୁଆ ହେଇଯାଇଛି। ପଖାଳକୁ ମାଛ ଭଜାକୁ ଆଳୁ ଛୁଇଁ ଭଜା ସବୁ ସଜାଡ଼ି ହେଇଛି। ଲକି ତାର ବସିକି ଏଠି ମଜା ନଉଛି ଆଉ ଲଙ୍କାକୁ ଖାଲି ତ ଚକଟି ପକଉଛି ଆଉ। ସମସ୍ତେ ହେଇଯାଇଛନ୍ତି ଭୋର ଚିଙ୍ଗୁଡ଼ି ମାନେ ଭଜାଟାକୁ ନବାକୁ ଭୁଲି ଯାଇଛି। ମୋ ପାଟି ଏଣେ ଲାଖି ଯାଉଛି। ଏବେ ପଖାଳ ଖାଇବାର ମଜା ନେଇ ଯିବା। ଖାଇ ପିଇକି ଘୋଡ଼ି ଘୋଡ଼ି ମିଶିଲେ ଶୋଇଛନ୍ତି। ବଡ଼ି ଚୁରାଟା ଭୁଲି ଯାଇଛି। ବଡ଼ି ଚୁରା ଆଣିବ। ବଡ଼ି ଚୁରାଟା ସବୁଠୁ ଟେଷ୍ଟି। ଏବେ କ୍ରାବ ଆସିଯାଇଛି। ତାର ମଜା ନବା କେମିତି ଲାଗୁଛି। ଚାରିଟା ଉପରେ ଆସିଗଲା ମେନ୍ କୋର୍ସ ରୁଟି ଆଉ ହାଇଦ୍ରାବାଦୀ ଚିକେନ ଖାଇଦେବା ଆଉ। କବି ଖାଇଥିଲୁ ବିରିୟାନୀ।